ଘରୋଇ କଳହରୁ ସ୍ତ୍ରୀକୁ ହତ୍ୟା କରି ଘର ସାମ୍ନାରେ ପତିଦେଲା ସ୍ୱାମୀ। ଅଭିଯୁକ୍ତ ଥାନାରେ ଅଟକ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅନ୍ତର୍ଗତ ବାବୁନୁଆ ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଗତକାଲି ରାତିରେ ଘରୋଇ କଳହକୁ କେନ୍ଦ୍ର କରି ସ୍ତ୍ରୀ ସରସ୍ୱତୀ କିଷାନଙ୍କୁ ସ୍ୱାମୀ ତ୍ରିଲୋଚନ କିଷାନ ଘରେ ଥିବା କୋଦାଳ ବେଣ୍ଟରେ ପିଟି ପିଟି ହତ୍ୟା କରିଥିଲେ। ତାପରେ ମୃତଦେହକୁ ନିଜ ଘରବାଡ଼ି କଦଳୀ ଗଛ ନିକଟରେ ନେଇ ପୋତି ଦେଇଥିଲା। ପୁଅ ଇନ୍ଦ୍ରଜିତ ଘଟଣାର ପ୍ରତ୍ୟକ୍ଷ ଦର୍ଶୀ ଥିଲେ। ପୁଅ ପ୍ରତିବାଦ କରୁଥିବା ବେଳେ ପୁଅକୁ ମଧ୍ୟ ମାଡ଼ ମାରି ଆହତ କରିଥିଲା ହତ୍ୟାକାରୀ ବାପା। ଏନେଇ ଆଜି ସକାଳେ ବଣାଇ ଥାନାକୁ ଖବର ଦେବା ପରେ ପୋଲିସ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା ଚଳେଇଥିବା ବେଳେ ଘଟଣାସ୍ଥଳରେ ମାଜିଷ୍ଟ୍ରେଟ ଭାବରେ ବଣାଇ ତହସିଲଦାର ହାବିଲ ଖାକା ଓ ରାଉରକେଲାରୁ ଆସିଥିବା ସାଇଣ୍ଟିଫିକ୍ ଟିମ୍ ଏବଂ ବଣେଇ ପୋଲିସ ଟିମ୍ଙ୍କ ଉପସ୍ଥିତିରେ ଆସାମୀ ପତିଥିବା ସ୍ଥାନ ଦେଖାଇବା ପରେ ମାଟି ଖୋଳି ମୃତ ସରସ୍ୱତୀ କିଷାନଙ୍କ ଶବ ବାହାର କରାଯାଇ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବାର ଜଣାପଡ଼ିଛି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।